ଦେଖନ୍ତୁ ଦୀର୍ଘ ଏକ ମାସର ବ୍ୟବଧାନ ପରେ ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଯଦି କହିବା ପୁଣି କାଉଡ଼ିଆମାନଙ୍କର ସେଇ ବୋଲବମ୍ ଡାକରେ ପୁରୀ ପଡ଼ିଛି, ସାରା ପରିବେଶ ଦୀର୍ଘ ସବୁଆଡ଼େ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମୁଁ ମୋ କ୍ୟାମେରା ପର୍ସନ୍ ଅନୁରୋଧ କରି ଦେଖିବେ କିଭଳି ଭାବେ ଲମ୍ବା ଲାଇନ୍ରେ ଭକ୍ତମାନେ ଆସି ବାବା ଧବଳେଶ୍ୱରଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। କାରଣ ଯେଉଁ ପୂଜକ ସମିତି ଏବଂ ପ୍ରଶାସନ ପକ୍ଷରୁ ଯେଉଁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ଲୋକମାନେ ଆସି ସିଧାସଳଖ ଶ୍ରାବଣ ଲିଙ୍ଗରେ ଜଳ ଲାଗି କରିସାରିବା ପରେ ଧାଡ଼ିରେ ରହି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ 4ଟି ସପ୍ତାହ ମଳ ମାସ ରହିଥିଲା, ତେଣୁକରି ଲୋକମାନେ ବାବା ଧବଳେଶ୍ୱରଙ୍କ ପାଖରେ ଜଳ ଲାଗିବାରୁ ବଞ୍ଚିତ ଥିଲେ, କିନ୍ତୁ ଯେହେତୁ ମଳ ମାସ ସରିଯାଇଛି ଏବଂ ଶ୍ରାବଣ ମାସ ପୁଣି ଥରେ ଆରମ୍ଭ ହୋଇଛି, ସେଥିପାଇଁ ଲମ୍ବା ଲାଇନ୍ରେ ଆସି ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କହିବା। ମଳ ମାସ ସରିଯାଇଛି, ପୁଣି ଥରେ ଶ୍ରାବଣ ମାସ ଆରମ୍ଭ ହୋଇଛି। ଜୟ ବାବା ଧବଳେଶ୍ୱର। ଆଜି ଶ୍ରାବଣ ମାସର ମଳ ମାସ ସହିତ ସପ୍ତମ ସୋମବାର ବ୍ରତ ପାଳନ କରାଯାଉଛି। ଆଜି ଏକ ସ୍ୱତନ୍ତ୍ର ଦିନ ମନସା ପଞ୍ଚମୀ ତିଥି, ମନସା ପଞ୍ଚମୀ ତିଥି ନାଗପୂଜନ କରାଯାଏ ଏବଂ ଧବଳେଶ୍ୱରଙ୍କ ପୀଠରେ ବାବା ଧବଳେଶ୍ୱରଙ୍କ ସହିତ ନାଗପୂଜନର ସ୍ୱତନ୍ତ୍ର ମାନ୍ୟତା ରହିଛି। ଆଜି ଭୋରୁ ଗୋଟାଏରୁ ନୀତିକାନ୍ତି ଆରମ୍ଭ କରାଯାଇ 2ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଜଳାଭିଷେକ କରିବା ପାଇଁ ଆସିଥିଲେ, 2ଟା ବେଳେ ତାଙ୍କୁ ସମ୍ପୂର୍ଣ୍ଣ ଅନୁମତି ପୂଜକ ସମିତି ଏବଂ ଆଠଗର ଦେବତ୍ର ବିଭାଗରୁ ପରମିଶନ ଯାଇଥିଲା ଜଳାଭିଷେକ କରିବା ପାଇଁକା। ତେଣୁ ପ୍ରଭୁଙ୍କ ପାଖରେ ସ୍ନାନ ପରେ ପ୍ରଭୁଙ୍କୁ ଆଳତୀ, ଆଳତୀ ସ୍ନାନ ପରେ ପ୍ରଭୁଙ୍କୁ ବଡ଼ଶିଙ୍ଗାର ଏବଂ ସ୍ୱତନ୍ତ୍ର ନାଗର ବେଶ ପ୍ରଭୁଙ୍କୁ କରାଯାଇଛି। ସେ ବେଶରେ ପ୍ରଭୁ ସର୍ବସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ଅର୍ଣ୍ଣ, କ୍ଷୀରି, ଖେଚେ, ଡାଲମା ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ସ୍ନାନ କରାଯିବ, ସ୍ନାନ ପରେ ପ୍ରଭୁଙ୍କୁ ସନ୍ଧ୍ୟା ଆଳତୀ କରାଯିବ। ରାତ୍ର ସମୟରେ ପ୍ରଭୁଙ୍କୁ ପୁନର୍ବାର ଠାକୁରଙ୍କ ପାଖରେ ନୀତିକାନ୍ତି କରାଯିବ ଏବଂ ଦହିବାଟଳ ଭୋଗ କରାଯାଏ, ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ। ଆଜି ହେଉଛି ସୋମବାର, ଆଉ କେତେ ସୋମବାର ଭକ୍ତମାନେ ଜଳ ଲାଗି କରିଦେବେ? ଦେଖନ୍ତୁ, ମଳ ମାସ 2 ମାସ ପାଳନ କରାଗଲା, ସେତ ମଧ୍ୟରୁ ଆଜି ହେଉ ସପ୍ତମ ସୋମବାର ମଳ ମାସକୁ ମିଶାଇଲେ ଆସନ୍ତା 28 ତାରିଖ ଦିନ ଆଉ ଶେଷ ସୋମବାର, ଶ୍ରାବଣର ଶେଷ ସୋମବାର ମଧ୍ୟ ରହିବ। ସେଦିନ ନିଶ୍ଚିନ୍ତ ଭାବରେ ଧବଳେଶ୍ୱର ପୀଠରେ ହଜାର ହଜାର ଭକ୍ତ ସମାଗମ ଘଟିବ। ଆପଣ ଶୁଣିପାରୁଥିଲେ କିଭଳି ଭାବେ ନନା ନିଜର ରଖୁଥିଲେ, ପ୍ରତିଜ୍ଞା ରଖୁଥିଲେ, ଯେହେତୁ ଆଉ 2ଟି ସୋମବାର, ଆଜି ଗୋଟେ ସୋମବାର ମୁଁ ଆଉ ଆସୁଛି, ଯେଉଁ ଆସନ୍ତା ସୋମବାର ସେ ହେଉଛି ଶେଷ ସୋମବାର, ତ ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, କହିବା ଧବଳେଶ୍ୱରକୁ ଆସିଥିଲେ, କେତେ ବିଶ୍ୱାସ ଅଛି ଧବଳେଶ୍ୱର? ବହୁତ ବିଶ୍ୱାସ ଅଛି, ମୋର ମାନସିକ ପୂରଣ ହୋଇଛି। ଆଜିକୁ 18 ବର୍ଷ ହେଲା ମୁଁ ଆସିଲିଣି, ତ ମାନସିକ ସରିଲା ପରେ ବି ମୁଁ ଆସୁଛି। 2005 ମସିହାରେ ଯେବେ ଝୁଲାପୋଲ ହୋଇନଥିଲା, ଡଙ୍ଗାର ଆଗରୁ ଆସିଥିଲୁ, ଏତେ ଲୋକ ବି ଆସୁନଥିଲେ, ତା'ପରେ ମାନସିକ ସରିଲା ପରେ ବି ବାଘ ଭାବରେ ସେତିକି ବିଶ୍ୱାସ ଯେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆସୁଥିଲି। ଡଙ୍ଗାରେ ଆସୁଥିଲେ, ବର୍ତ୍ତମାନ କଂକ୍ରିଟ୍ ପୋଲରେ ଆସୁଛନ୍ତି, କେତେ ଶାନ୍ତି ଲାଗୁଛି? ବହୁତ ଭଲ ଲାଗୁଛି। ଆଗରୁ ବହୁତ ଡଙ୍ଗାରେ ଆସୁଥିଲୁ, ରାତିରେ ଆସି ଏଇଠି ପହଞ୍ଚୁଥିଲୁ, ଏବେ ଝୁଲାପୋଲ ହୋଇଗଲା, ତା'ପରେ ପୋଲ ବି ହୋଇଗଲା, ବହୁତ ଭଲ ଲାଗୁଛି। ଶୁଣୁଥିଲେ ପ୍ରଥମେ ଡଙ୍ଗାରେ ଆସୁଥିଲେ, ତା'ପରେ ଝୁଲାପୋଲ, ଏବେ ସରକାରଙ୍କ ପକ୍ଷରୁ ଯେଉଁ କଂକ୍ରିଟ୍ ପୋଲ କରାଯାଇଛି, କଂକ୍ରିଟ୍ ପୋଲରେ ଭକ୍ତମାନେ ସିଧାସଳଖ ବିନା ଭୟରେ ଆସି ଧବଳେଶ୍ୱର ଦର୍ଶନ କରିବେ। ଆଉ ଜଣେ ମଧ୍ୟ କହିଲେ, ଆଜ୍ଞା କେଉଁଠୁ ଆସିଥିଲେ? ଭାଇ କଟକରୁ ଆସିଛି, ମୁଁ 2010 ମସିହାରେ ଆସୁଛି। ମୋର ଗୋଟେ ଫଙ୍ଗସ୍ ଇନଫେକ୍ସନ୍ ମୁଣ୍ଡରେ ହେଉଥିଲା, ତେଣୁ ସେ ମୋ ଠାକୁରଙ୍କ ମାନସିକ କରିବା ଦ୍ୱାରା ମୋର ସେଟା ଭଲ ହୋଇଗଲା। ମୁଁ ପ୍ରତିବର୍ଷ ଏଠିକୁ ସବୁ ବର୍ଷ ଆସୁଛି ଆଉ ଠାକୁରଙ୍କୁ ଦର୍ଶନ କରୁଛି। ଆଉ କେତେ ବିଶ୍ୱାସ ଅଛି? ବହୁତ ବିଶ୍ୱାସ ଆଜ୍ଞା, ଯେଉଁଟା ଆମେ ଭାବିନଥିଲୁ, ବହୁତ ବିଶ୍ୱାସ ଠାକୁର, ଏତେ ବିଶ୍ୱାସ, ଯାହା ମାଗିବୁ ଠାକୁର ସେୟା ଦେବେ ଆମକୁ। ଶୁଣୁଥିଲେ କିଭଳି ଭାବେ ମନ ଭକ୍ତମାନଙ୍କ ମନରେ ଗଭୀର ବିଶ୍ୱାସ ହୋଇଛି ବାବା ଧବଳେଶ୍ୱର ଉପରେ। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ଯେହେତୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ଅଭିଦ୍ର ପୀଠରେ, ତେବେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ରହିଛି କଂକ୍ରିଟ ସେଠୁ, ସେଠାରେ ଭକ୍ତମାନଙ୍କୁ ବାହୁଙ୍ଗି ରଖିଯାଇ କେବଳ ଜଳ କଳସୀ ଧରି କାନ୍ଧେ ଧରି ଆସିକି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି ଏବଂ ପୂଜକ ସମିତି ଏବଂ ପୋଲିସ ପ୍ରଶାସନକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି। ସାକ୍ଷାତ ରଖି ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ମନୋରଞ୍ଜନ।